ଆପଣଙ୍କ ଉଦ୍ଦେଶ୍ୟ କଣ ମୁଁ ଜାଣିପାରେ କି? ଉଦ୍ଦେଶ୍ୟ ବିଷୟରେ କଣ ଆପଣଙ୍କୁ ଚେତାଇ ଦେବାକୁ ପଡିବ? ଆମ ଅଞ୍ଚଳରେ ମଦ ବିକ୍ରି କରି କେତେ ଯେ ଟଙ୍କାର ଫିଟି କରି ତାର ହିସାବ ଅଛି ଆପଣଙ୍କ ହିସାବ କାହିଁକି ରଖିବେ? ନେତା ମନ୍ତ୍ରୀ ସବୁ ଆପଣଙ୍କ ହାତ ମୁଠାରେ, ସେମାନଙ୍କୁ ହାତ ବାରିଶ କରି ଆପଣ ଆଜି ଘରକୁ ଘର ମିଳୁଛନ୍ତି। ଭଲ କରି ସାରିଛି, ତମେ ଯଦି ମୋ କଥାରେ ରାଜି ନ ହବ ତାହେଲେ
ସେମିତି କରନ୍ତୁନି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। Yeah।